असुरक्षित शिमिलीपाल सक्रिय शिकारी वन्य जीवजंतु शिकारी ललोप दृष्टि त्राहि पाउनथिबा बेले एबे वन कर्मचारी माने मध्य असुरक्षित सामनाकु आसिछि शिकारी गुळीरे वन कर्मचारी मृत्युभरी घटना जहाँ शिमिलीपाल अबाध पशु शिकार चलिथिबा स्पष्ट करुछि आउ एहाकु रोकिबारे समर्थ होइ पारुनि वन विभाग आउ शिकारी सामना कले घटुछि अभावनीय शिकारी गुळीरे फॉरेस्ट गार्ड मृत्यु शिमिलीपाल व्याघ्र संरक्षण प्रकल्प दक्षिण वन्यप्राणी वनखंडर बांगरीपोषी रेंज चाकड़ी बेट अंचल घटी घटना मृत फॉरेस्ट गार्ड हेले विमल कुमार जेना घटनास्थल में बांगरीपोषी पुलिस वन कर्मचारी पहुंची तदंत आरंभ कर सूचना अनुसार शिकारी और कुचुड़ा शिकार कर समय शिकारी को घोड़ाइबा जा फॉरेस्ट गार्ड उपरक शिकारी पालटा गुली करता घटना संध्या समय घटा कथा सूचना देखते पर सेपटे घटना संपर्क में खबर पाई पुलिस और वन विभाग बारीपदा बीआरएफ पीआरएम मेडिकल कॉलेज रे पहुंचे तेज मृतक परिवार को भेटा पर गणमाध्यम सम्मुखें मुह खोली क्षेत्र निर्देशक निर्देशकों कहवा अनुजाई शिकारी पूर्व शिमिलीपाल लगातार भाव शिकार कर आज शिकारी शिकार आसवर पूर्व सूचना विभाग अधिकारी मिले तेणु वन विभाग कर्मचारी पेट्रोलिंग कर समय शिकारी सामनासामनी गुड़िकाण्ड हेले सबठारु बड़ कथा है वन विभाग पूर्व सूचना को हेला भाव में ग्रहण करते और विभाग अधिकारी वन कर्मचारी को पुलिस आत्मरक्षार व्यवस्था न दे पेट्रोलिंग पठाई देता जहाँफल आज जे वन कर्मचारी जीवन हारे पूर्वतन एक्स वाइल्ड लाइफ वार्डेन भानुमित्राचार्य मृतक वन कर्मचारी विमल जेना पर जनक तुरंत विभाग में निजुक्ति पर्याप्त क्षतिपूरण जगै देवा दावी होने घटना को नहीं पुलिस और वन विभाग आगक कि प्रकार पदक्षेप ग्रहण कर देखा बाकी आमर फॉरेस्ट गार्ड अच्छा विमल कुमार जेना तर गोली पोचर माने गोली मारा चेस्ट आमरा जो शिमिलीपाल साउथ डिवीजन और नॉर्थ डिवीजन बॉर्डर एरिया रे बंश खोला बीट्रे से चार्जरे चारज स्क्वाड आउ ये माने थिले पोचर माने कोटरा गोटे शिकारी करी आमना सामने ला कोटरा छाड़ी की दौड़ी पलैले किंतु ताबितरे गोली माड़ है से इंजुरी है आनला वर्तमान कौन डेथ है किंतु डॉक्टर रिपोर्ट अपेक्षा कर मत पाखापाखि सतटा बेले फोन आस खबर शिमिलीपाल प्रतिदिन शिकारी पशुन है नुआ खबर ना दी दिन तीन दिन तले जेनाबिल सात जन दौल गत काली भंजा बासारे दौले तेना सब आड़े पेट्रोलिंग कर सब बेले शिकारी गन धरिकी आस हमें पूरा प्रिकॉशन रे ही जाऊ छ सर कहो ये जो शिकारी माने कलकत्ता रो आस्तले स्पेशल बंदूक ने की और ट्रेंड शिकारी आपन को हाइतला मध्ये किंतु आपन मध्ये सीरियस नहीं से आपन जो भान मित्र कहो छंती प्रति दी दिन रे फोन करी कांत हां प्रति दी दिन रे फोन करी कांत कलकत्ता रो आछंती एरो आछंती से आछ से कलकत्ता रो नहीं से लोकल लोक ही ए शिकारी माने कोट से लोकल लोक ही से वर्तमान हमें कॉम्बिंग कर छु पुलिस को भी जनालो तांके धरियो शिकारी बंदूक धरिकी आम फॉरेस्ट गार्ड मैंने गोटे ठेगा धरिकी जाऊँगी आम जहाँ बंदूक अच्छे समस्त को देलु आवरी मंगाई दबु पेट्रोलिंग से कहते कि सका जो पेट्रोलिंग थी अधिकार थे संध्या बेले चारज थे चारज स्क्वाड पिला और ये आम गार्ड थी सर एथर सी जो आप स्टाफ जीवे तो पेट्रोलिंग करेंगे ना कौन भाई सिचुएसन को भी सिचुएशन जो फायरिंग है फॉरेस्ट गार्ड को ये जो वाक रे जो पेट्रोलिंग करू थे फायरिंग टा एटा प्रथम तर नाही रे सदा बेले लोक गन देर के आछंते फायरिंग करछंते आमे भी से सामना करछ एटा चैलेंज टा आपन कर नुवा नाही ना चैलेंज सब वाडा पछंते आमे सब वाडा फेस करछ एटा वर्क रिलेटेड हैजर्ड टा अच्छा आमे फेस करछु सेटा इको नुवा जिन सुन पुरबरु वन्य जंतु शिकार होथले एबे मनुष्य शिकार हेलेनी माने वन्य से माने वन्य जंतु पाई ही शिकारी करिया कास्तले तांक आमना सामना कल्ला बेले से माने फायरिंग करथले को कराजु तले कोन आउछो ने अपने सेटा आमे वर्तमान जो क्राइम करछंती तांको पुलिस द्वारा धरिबो ता कानून अनुसार तांके दंड देबा तक इते सरीबो ना आपन चलिबो आ
ଶିକାରୀଟା ବନ୍ଦ ହେବ ନାହିଁ ଯେତେ କେବେ ବନ୍ଦ ହେବ ଆମେ ଯେତେବେଳେ ତାଙ୍କୁ ପୁରା ତାକୁ ଜିରୋ କରିବାକୁ ଆମର ଚେଷ୍ଟା ରହୁଛି ଆଜି ନୂଆଟା ଆରମ୍ଭ ହେଇଛି କି ଯେଉଁଟା ବନ୍ଦ ହେବାକୁ ଯେନ ଆମେ ସମସ୍ତଙ୍କୁ ଧରିବା ହଁ ସ୍ପଟଟାକୁ ଉଠିଥିଲା ସେ କେଉଁ ରେଞ୍ଜର ଷ୍ଟାଫ୍ ଥିଲା ସେଇଟା ଦୁଇଟା ରେଞ୍ଜର ବର୍ଡ଼ର ଅଛି ଆମର ବଂଶଖାଲ ଏଇଟା କ'ଣ କଲସି ଦୁବା ଗୋଟେ କ୍ୟାମ୍ପ ଅଛି ସେ କଲସି ଦୁବା ଆଉ ଗୋଟେ ବଂଶ କେଉଁ କ୍ୟାମ୍ପ ବଂଶଖାଲ ସେ ଦୁଇଟା କ୍ୟାମ୍ପ ମଝିରା କଥା କେଉଁ ରେଞ୍ଜରେ ଏଇଟା ଏଇଟା ବର୍ଡ଼ର ରେଞ୍ଜ କିନ୍ତୁ ଯାହା ଯାଇଛି ସାଉଥରେ ଯାଇଛି କିନ୍ତୁ ବର୍ଡ଼ର ଅଛି ନର୍ଥ ଅର୍ ସାଉଥରେ ସାର୍ ଏବେ କ'ଣ ସହାୟତା ଘୋଷଣା କଲେ ଆପଣ ସହାୟତା ଘୋଷଣା ମୁଁ କରିବାକୁ ନାହିଁ ଗଭର୍ଣ୍ଣମେଣ୍ଟ ଯାହା ଆମେ ଖବର ଦେଲୁ ଆମେ ଖବର ଦେଲୁ କେଉଁ ରେଞ୍ଜରେ କେସ୍ ହେବ କ'ଣ କହିଲେ କେଉଁ ରେଞ୍ଜରେ କେସ୍ଟେ ହେବ ରେଞ୍ଜ କେସ୍ ନାହିଁ ନା ଏଇଟା ପୋଲିସ କେସ୍ ଡେଥ୍ ହେଇଛି ସାଉଥରେ ସ୍ପଟଟା ସାଉଥରେ ଅଛି ମୁଁ ସେ ନୋଣା ନୋଣା ରେଞ୍ଜ ଜରନ୍ଦା ବିଟେ ରୁହେ ସନ୍ଧ୍ୟା ପାଞ୍ଚଟାରେ ହେଇଛି ଏ ଘଟଣା ମୁଁ ନଥିଲି ଛୁଟିରେ ଥିଲି ମୋତେ ଖବର ହେଲା ସନ୍ଧ୍ୟା ପାଞ୍ଚଟାରେ ଏ ଘଟଣା ହେଇଛି କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ତମେ ଯାହା ବି କରୁ ଏବେ କେତେଟା ବାଜିଲା କେବଳ ଫରେଷ୍ଟ ଡିପାର୍ଟମେଣ୍ଟ ପାଇଁ ମୋ ଭେଣୀ ଆଜି ମରିଲେ କେବେ ଗୋଟେ ବି ଫରେଷ୍ଟ ଅଫିସର ଏଠି ଅଛନ୍ତି ମୋତେ କହୁନ୍ ନା ଡିଡି ଅଛି ନା ଆର୍ସିସିଏଫ୍ ଅଛି ନା ଏସ୍ସିଏଫ୍ ଅଛି ନା କିଏ ଅଛି କିନ୍ତୁ ଜଣଙ୍କ ଜୀବନ ଗଲା କେହି ଅଛନ୍ତି କେହି ନାହାନ୍ତି ଖବର ସେଠି ବିଟ୍ରୁ ଦେଇଥିଲେ ଆମ ଛୁଆମାନେ ପିଏ ପିଲାମାନେ ଯେ ଏମିତି ତୁମ ଭେଣୀ ଦେହର ଗୁଳି ବାଜିଛି ତାଙ୍କୁ ଆମେ ନେଇକି ଯାଉଛେ ନେଇକି ଯାଉଛେ କେମିତି ତାଙ୍କୁ ବି ସେଠି ଛାଡ଼ିନାହାନ୍ତି ଶିକାରୀମାନେ ଛାଡ଼ିନାହାନ୍ତି ମୋ ତୁଳନାର ଶିକାରୀମାନେ ଘେରିକି ରହିଛନ୍ତି ଛାଡ଼ିନାହାନ୍ତି ତାଙ୍କ ସେଠି ଯେଉଁ ଗାଁ ଲୋକ ସେମାନେ ଜୁମା ହେଇକି ତାଙ୍କୁ ଛାଡ଼ିଛନ୍ତି ଏହାକୁ ସେମାନେ ଜୁମା ହେଇକି ଛାଡ଼ିଛନ୍ତି ତାପରେ ବି ମୋ ଭେଣୀ ମଲ ତାହେଲେ ପରେ ଡିପାର୍ଟମେଣ୍ଟର କି ଦମ ଅଛି ଛୁଆ କାଙ୍ଗାଲ ଡିପାର୍ଟମେଣ୍ଟ ବିଭାଗ ଡିପାର୍ଟମେଣ୍ଟ ତରଫରୁ କ'ଣ ଏପର୍ଯ୍ୟନ୍ତ ସୂଚନା ଅଛି ମୋତେ କିଛି ସୂଚନା ଦେଇନାହାନ୍ତି ଆମକୁ କିଛି ସୂଚନା ଦେଇନାହାନ୍ତି ମୁଁ ଚାକିରି କରୁଛି ଆଜ୍ଞା ମୁଁ ବି ପୋଲିସ ଡିପାର୍ଟମେଣ୍ଟରେ ବାଲଦିଆରେ ମୁଁ ବି ରହୁଛି ମୁଁ ନିଜେ ମେସେଜ ପାସ୍ କରୁଛି ମୋ ସ୍ୱାମୀ ସେଠି ଏମିତି ଘଟଣା ଘଟୁଛି କିନ୍ତୁ ମୁଁ ଆଜ୍ଞା ଜାଣେନି ମୁଁ କିନ୍ତୁ ଡାଉଟ୍ରେ ତିନି ଜଣ ତ ଥିଲେ ସିଏ ମୋତେ ଆମ ହଜବ୍ୟାଣ୍ଡ ଫୋନ୍ କରୁଛନ୍ତି ମୁଁ ଫୋନ୍ରେ କଥା ହେଉଛି ସିଏ କହୁଛନ୍ତି କହୁଛନ୍ତି କ'ଣ କହୁଛନ୍ତି ଘଟଣା ବିଷୟରେ ମୋତେ କହିଲେ ମୁଁ ଆସୁଥିଲି ଦୁଇ ଜଣ ପିଲାକୁ ନେଇକି ରେଞ୍ଜର ସାର୍ଙ୍କୁ ଫୋନ୍ କରିମି କ'ଣ କାମ ବିଷୟରେ କ'ଣ ଆଉ ପାଇଲି ତିନି ଶିକାରୀ ପାଇଲି ଟର୍ଣ୍ଣିଂରେ ପଡ଼ିଗଲି ହାବଡ଼ରେ ତ ମୁଁ ପଳେଇ ଆସିଛି ସେମାନେ ସେଇଠି ଜିନିଷପତ୍ର କ'ଣ ପକେଇକି ପଳେଇଛନ୍ତି ଆଉ ମୁଁ ପଳେଇ ଆସିଛି ମୁଁ ଟିକେ ତମେ ସେଇ ଫରେଷ୍ଟରକୁ ଫୋନ୍ କରିବା ପାଇଁ ମେସେଜ୍ ଦିଅ ମୁଁ ନିଜେ VHFରେ ମେସେଜ୍ ଦେଇଛି 4:45 ହଜାମକୁ ଫରେଷ୍ଟର ବାବୁ ଆଉ ନିହାତି ଫୋନ୍ କରିବେ ସିଏ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରୁଛନ୍ତି ମୁଁ ଶୁଣୁଛି ଆଉ ଗୋଟେ ଫୋନ୍ରେ ବାବୁ କହିଲେ ଠିକ୍ ଅଛି ସିଏ କହିଲେ ଠିକ୍ ଅଛି ମୁଁ ରେଞ୍ଜ ଅଫିସରଙ୍କ ସହିତ କଥା ହେଇକି ତୁମକୁ ଜଣାଉଛି କ'ଣ କରାଯିବ କଥା ତ ମୁଁ ହଉଥିଲି ହଠାତ୍ ଫୋନ୍ ବନ୍ଦ ହେଇଗଲା ଆଉ ମୁଁ ଭାବିଲି ବୋଧେ ନେଟୱାର୍କ ପଳେଇଲା ବର୍ଷା ଘଡ଼ଘଡ଼ି ଆସିଲାଣି ବୋଧେ ନେଟୱାର୍କ ପଳେଇଲା ସେଥିପାଇଁ କିଛି ପ୍ରୋବ୍ଲେମ୍ ହେଇଥିବ କାହିଁକି ମୁଁ ଜାଣିଛି ଜଙ୍ଗଲ ବିଷୟରେ ମୁଁ ତେବେ ବର୍ତ୍ତମାନ ସୁଦ୍ଧା ତାଙ୍କର ଯଦି ମୃତ୍ୟୁ ହେଇଛି ତାଙ୍କର ମୃତଦେହ ଆସିନି ବା କୌଣସି ଖବର ନାହିଁ ସେମିତି କୁହନ୍ତୁନି ଆମର କେହି ନାହିଁ ତାଙ୍କ ଛଡ଼ା ଆମର କେହି ନାହିଁ ତାଙ୍କର କିଛି ହେବନି କିଛି ହେଇପାରିବନି ତାଙ୍କର କିଛି ହେବନି ଆମର କେହି ନାହିଁ ଛୋଟ ଝିଅଟା ଗୋଟେ ଆଉ କେହି ନାହିଁ ଆଜ୍ଞା କେହି ନାହିଁ ଶୁଣନ୍ତୁ ଏଇଟା ବହୁତ ଦୁଃଖର କଥା ବାରମ୍ବାର ଆପଣମାନଙ୍କ ମିଡ଼ିଆ ଥ୍ରୁରେ ବି କହି ଆସିଛି ଆଜି ବି କହୁଛି ଏମାନେ ଅଧିକାରୀ ଜମାରୁ ଭିତରକୁ ଯାଉନାହାନ୍ତି ଆଉ ପ୍ରାକ୍ଟିକାଲ ହେଉନାହାନ୍ତି ଆଜି ଯେଉଁ ଘଟଣାଟା ଘଟିଲା ଏଇଟା ହୁଏତ ହେଇନଥାନ୍ତା କାରଣ 11:23 ମୁଁ ଫିଲ୍ଡ ଡାଇରେକ୍ଟରଙ୍କୁ ଫୋନ୍ କରିକି ଶିକାରୀଙ୍କ ବିଷୟରେ ଜଣାଇଥିଲି କେଲକାଟାରୁ 3 ଆସିଛନ୍ତି ଲୋକାଲ ପୋଚର ସାଙ୍ଗରେ ମିଶିକି ବନ୍ଧୁକ ନେଇକି ଯାଉଛନ୍ତି ହାତୀ ଶିକାର କରତେ ଫିଲ୍ଡ ଡାଇରେକ୍ଟର ଥଟାରେ ଉଡ଼େଇଲା ରକମ ମୋ କଥା କହିଲେ ତାହେଲେ ପ୍ରତ୍ୟେକ ହାତୀ ପଛରେ ମୁଁ ଷ୍ଟାଫ୍ ଛାଡ଼ି ଦେଉଛି ଦନ୍ତା ହାତୀ ପଛରେ ମୁଁ ଷ୍ଟାଫ୍ ଛାଡ଼ି ଦେଉଛି ଯଦି ମୁଁ ଯେଉଁ କହିଲି ନଣା ସାଉଥକୁ ଆଉ ପିଠାବଟା ରେଞ୍ଜକୁ ଆପଣ ଆକ୍ଟିଭେଟ୍ କରିଦିଅନ୍ତୁ ସେମାନେ ଯାଇକି ସର୍ଚ୍ଚ କରିବେ ତାହେଲେ ଶିକାରିକା ଧରା ପଡ଼ିଯିବେ ସେ ହସିଦେଲେ
ହସି ଦେଇ କଲେ ନା ନା ମୁଁ ସେ ହାତୀ ପଛରେ ଷ୍ଟାଫ୍ ଛାଡ଼ୁଛି, ମୁଁ ଆଉ କିଛି କହିଲିନି, କାରଣ ଅଧିକାରୀ ସିଏ ନା। ଯଦି ଆଜି ସେ ମୋ କଥାଟାକୁ ମାନିକି ଆଜି ଷ୍ଟାଫ୍ ମୁଭମେଣ୍ଟ କରିଥାନ୍ତେ ତାହେଲେ ହୁଏତ ଏଇ ଦୁର୍ଘଟଣାଟା ହେଇନଥାନ୍ତା। ଅଧିକା ଷ୍ଟାଫ୍ ଥିଲେ 11-15 ଜଣ ଶିକାରୀ ବନ୍ଧୁକ ନେଇ ଅଛନ୍ତି, ମାନେ 30-40 ଷ୍ଟାଫ୍ ଥିବା ଦରକାର ୱିଥ୍ ୱେଲ୍ ଇକ୍ୱିପ୍ଡ। କରିନାହାନ୍ତି, କାରଣ ତାଙ୍କ ଦେହରେ ଗୁଳି ବାଜିବନି ନା, ଗୁଳିଟା ବାଜୁଛି ସେ ଫିଲ୍ଡ ଷ୍ଟାଫ୍ ଫ୍ରଣ୍ଟଲାଇନ୍ ଷ୍ଟାଫ୍ ଉପରେ। ତେଣୁ ଆଜ୍ଞା ଅଥରିଟିକୁ ଆବସଲ୍ୟୁଟ୍ ଦାୟୀ କରିବି, ତାଙ୍କରି ମନମୁଖୀ ଶାସନ ପାଇଁ, ଖାମଖିଆଲି ପାଇଁ ଯେଉଁ ଗୋଟେ ବିରାଟ ପଦବୀରେ ବସିଛନ୍ତି, ଆଉ ମନେ ମନେ ଯେମିତି ଜଙ୍ଗଲ ଜନ୍ତୁ ସବୁ ତାଙ୍କ କଥାରେ ଅଧୀନରେ ଚାଲିବେ, ସେଇ ଯେଉଁ ମନୋବୃତ୍ତି ସେଇଟା ପାଇଁ ଆଜି ଶିମିଳିପାଳ ତଳକୁ ଯାଉଛି। ଲାଷ୍ଟରେ ଗାର୍ଡମାନଙ୍କର ବି ଜୀବନ ତଳକୁ ଚାଲିଗଲାଣି, ଆପଣଙ୍କ ଆଖିରେ ଦିଶୁଛି। କାହାକୁ ଘଟଣା ଘଟିବା ପରେ ମୁଁ କେବଳ ମେସେଜ୍ ଦେଇଥିଲି, କାରଣ ଆମ ଯେଉଁମାନେ ଅଛନ୍ତି ଦାୟିତ୍ୱରେ ତାଙ୍କର ଫୋନ୍ ସୁଇଚ୍ ଅଫ୍, ଫୋନ୍ ନଟ୍ ରିଚେବୁଲ୍ ଆଉ ସୁଇଚ୍ ଅଫ୍, ତେଣୁ ତାଙ୍କ ସାଙ୍ଗରେ ଇଏ କିଛି ହେଇପାରିନି। କେବଳ ମେସେଜ୍ ଦେଇଥିଲି PCCF ୱାଇଲ୍ଡ ଲାଇଫ୍କୁ, ସିଏ ଲେଖିଛନ୍ତି ଯେ ଅନ୍ଫର୍ଚୁନେଟ୍, ଆଉ କିଛି ନାହିଁ। ହଁ ଏଇ ତ ମୟୂରଭଞ୍ଜ ଘାସରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।